ଆମର ଦାବି ପୂରଣ ହଉ। ଗଜପତି ଜିଲ୍ଲା ଆଉଟସୋର୍ସିଂ ମହାସଂଘର ଏକ ଜରୁରୀ ବୈଠକ ସ୍ଥାନୀୟ ବୃନ୍ଦାବନ ପ୍ୟାଲେସ୍ଠାରେ ଅନୁଷ୍ଠିତ ହୋଇଛି। ମହାସଂଘର ସଭାପତି ରାଜୀବ କୁମାର ପାଢ଼ୀ ଏବଂ ସମ୍ପାଦକ ପଙ୍କଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଉଟସୋର୍ସିଂ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଓ ଦାବି ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା, ସ୍ଥାୟୀ ନିଯୁକ୍ତି ଦେବା ଏବଂ ସମ୍ମାନ କାମକୁ ସମ୍ମାନ ଦରମା ଦେବା ଆଦି ଦାବି କରିଥିଲେ। ସରକାର ଯେଉଁ ଠିକା କର୍ମଚାରୀମାନେ ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ ଅଛୁ, 42 ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ ମାଧ୍ୟମରେ ରହିଅଛୁ। ପ୍ରାୟ 20-25 ବର୍ଷ ହେଲା ପିଲା ଶୋଷଣର ଅଧିକାର ହୋଇ ଅଛନ୍ତି। ସରକାର କଣ୍ଟ୍ରାକ୍ଚୁଆଲ ବେସିସ୍ର ଯେଉଁ ପଥରକୁ ଉଚ୍ଛେଦ କଲେ, ସ୍ଥାୟୀ ନିଯୁକ୍ତି ଦେଲେ, ଯେଉଁମାନେ କି ଉତ୍ସାହିତ ଅଛନ୍ତି, କିନ୍ତୁ ଆମେ ଆଉଟସୋର୍ସିଂ ପିଲାମାନେ ଯେଉଁ ଏତେ ବର୍ଷ ଧରି କାମ କରିକି ଅଛୁ, ସରକାର ଆମର ପଦକ୍ଷେପ କିଛି ନେଲେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାର ପାଖରେ ବିନୀତ ଅନୁରୋଧ କରୁଛୁ, ଆମର ଆଉଟସୋର୍ସିଂ କର୍ମଚାରୀ ପ୍ରଥାକୁ ଉଚ୍ଛେଦ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଦାବି ରହିଅଛି। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ TMG ଛକରେ ବଡ଼ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ ମାଧ୍ୟମରେ ଆମର ଦାବି ଆମେ ହାସଲ କରିବା ପାଇଁ ଜିଲ୍ଲାସ୍ତରୀୟ ମିଟିଂକୁ ଡାକିକି ପ୍ରତ୍ୟେକ ଜିଲ୍ଲାର ମିଟିଂ ସଭା ଆୟୋଜନ ହୋଇଛି ଏବଂ ସରକାର ପାଖରେ ବିନୀତ ଅନୁରୋଧ, ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ହେଉଛି ଆମର ପ୍ରଥମ ଦାବି। ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଯେଉଁ ଆଉଟସୋର୍ସିଂ ବାଲା ମାନେ ସବୁ ଆଜି ଗଜପତି ଜିଲ୍ଲାର ସମସ୍ତ ସରକାରୀ ଅଫିସର ସବୁ ଜାଗା ଆସି ଆଜି ଏକଜୁଟ ହୋଇଥିଲୁ। ନବୀନ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ମାନଙ୍କର ରେଗୁଲାର କଲା, ସେଥିରେ ଆମର କିଛି କରିନାହାନ୍ତି। ସେଥିପାଇଁ ଆମେ ଦାବି ରଖୁଛୁ ଯେ ଆମର ଆଉଟସୋର୍ସିଂ ମାନଙ୍କର କିଛି କରାଯାଉ, ଯାହାକି ଆମେ ଆପଣମାନଙ୍କ ଦ୍ୱାରା ଆମେ ନବୀନ ସରକାରକୁ ଜଣାଇବାକୁ ଚାହୁଁଛୁ। ଏହା ହିଁ ଆମର ଆମର ଦାବି, ନ୍ୟର୍ଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଆଗାମୀ ଦିନରେ ହଙ୍ଗାମା ହବ, ଯଦି ନ ମାନିବ ଆଗାମୀ ଦିନରେ ଷ୍ଟ୍ରାଇକ୍ ହବ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାପ୍ TV।